ବାଟ ଦେଇଦେ ଖଣ୍ଡା ହେଇଯିବ ଆମର ବାଟ ଦେଇଦେ ଆସ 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 ପାଠ ପଢିବା ଆସୁନ ଆସ ଟିକେ ଆସ ବହୁତ କଥା କହୁଛୁ ନା କିରେ ବହୁତ କଥା କହୁଛୁ ତୁ କେମିତି ପକେଇବୁ ଦେଖିବୁ ଦେଖିବୁ ବାଟେ ଧନ ଯିବେ ଆସ ପାଠ ପଢିବା ଆଛ ଆସେ ପଢିବୁ ଆସେ ଦବୁଡି ଦଉଛି ଖାଲି ତୁ କେମିତି ନାଚିବୁ ଦେଖି ଜଣା ପଡିବ ତ ତୁ ଏତେ କଥା କହନି ଆସେ ପଢ ହେଲା ମାଡ଼ ଖାଇବ ଏଇନା ରାମ ବାବୁ ବସ ବସ ଆସେ ରାମ ବାବୁ ଓ ରାମ ବାବୁ